ଯେକୌଣସି ସମାଜ ଉନ୍ନତିର ଶିଖରକୁ ଛୁଇଁପାରେ ଉପଯୁକ୍ତ ଶିକ୍ଷା ପାଇଁ। ରାଜ୍ୟ ସରକାର ସର୍ବଦା ଶିକ୍ଷାକୁ ପ୍ରାଥମିକତା ଦିଅନ୍ତି ଏବଂ ଯୋଗ୍ୟ ଛାତ୍ରୀ ଛାତ୍ରମାନଙ୍କ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି। ଏହାର ଅନ୍ୟତମ ଉଦାହରଣ ହେଉଛି ଶିକ୍ଷାବୃତ୍ତି ପ୍ରଦାନ। ସରକାରଙ୍କର 6 ଗୋଟି ମୁଖ୍ୟ ବିଭାଗର ପ୍ରାୟ 21ଟି ଶିକ୍ଷାବୃତ୍ତି ପାଇବା ଛାତ୍ରୀ ଛାତ୍ରମାନଙ୍କ ପାଇଁ ଅଧିକ ସମୟ ସାପେକ୍ଷ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛାତ୍ରୀ ଛାତ୍ରମାନଙ୍କର ଏହି ଅସୁବିଧାକୁ ଉପଲବ୍ଧି କରି ସମସ୍ତ ଶିକ୍ଷାବୃତ୍ତିଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ମଞ୍ଚ ଜରିଆରେ ପ୍ରଦାନ କରିବାର ଆଦେଶ ଦିଅନ୍ତି। ତଦନୁଯାୟୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା, ଶ୍ରମ ଓ କର୍ମଚାରୀ ବୀମା, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଏବଂ କୃଷି ବିଭାଗ ସହିତ ରାଜ୍ୟର ଅନ୍ୟ ବିଭାଗମାନଙ୍କର ବୃତ୍ତିଗୁଡ଼ିକୁ ରାଜ୍ୟ ବୃତ୍ତି ପୋର୍ଟାଲ ମାଧ୍ୟମରେ କେନ୍ଦ୍ରୀଭୂତ କରାଗଲା। ଚଳିତ ବର୍ଷ ନିର୍ଦ୍ଧାରିତ ଲକ୍ଷ୍ୟ 7,50,000 ବୃତ୍ତି ପ୍ରଦାନ ପରେ ଆସନ୍ତା ବର୍ଷ ଲକ୍ଷ୍ୟର 4 ଲକ୍ଷ ମ୍ୟାଟ୍ରିକ୍ ପୂର୍ବବୃତ୍ତି ପ୍ରଦାନ କରି ଏକ ବିରଳ କୀର୍ତ୍ତିମାନ ସ୍ଥାପନ କରାଯାଇପାରିଛି। ଏହି ପୋର୍ଟାଲ ଦ୍ୱାରା 6 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଛାତ୍ରୀ ଛାତ୍ରମାନଙ୍କ ମାଟ୍ରିକ୍ ପରବର୍ତ୍ତୀ ଶିକ୍ଷାବୃତ୍ତି ପାଇବାରେ ଉପକୃତ ହେବେ। ରାଜ୍ୟ ସରକାରଙ୍କର ଏହି ପ୍ରୟାସ ଛାତ୍ରୀ ଛାତ୍ରଙ୍କ ମୁହଁରେ ଫୁଟିଲା ହସ।